ୟୁଟ୍ୟୁବ୍ ପିଲା ସକାଳୁ ସକାଳୁ ପୁରା ସକାଳ, ଜଷ୍ଟ ଟାଇମ୍ ହେଇଛି 6:55। ଇଏ ଆସି କ୍ଷୀର ଆଉ ଚୁଡ଼ା, ବାପ କେତେ କ'ଣ ଖାଇଲେଣି, ଲୋକ ଉଠିନଥିବେ। ହଁ ବା ଲୋକ ଉଠିନାହାନ୍ତି, ତମକୁ ଭୋକ ଲାଗୁଛି? ଚୁଡ଼ା କ୍ଷୀର ମୁଁ ଏଇନା ଖାଇବିନି, ଜମା ନୁହଁ, ଜମା ନୁହଁ। ଏଠି ମୁଁ ଏବେ ଭାତ ବସେଇ ଦେବି, ମାନେ ନାନୀ ପାଣି ବସେଇ ଦେଇଛନ୍ତି, ମୁଁ ଚାଉଳ ପକେଇ ଦେବି। ଯେହେତୁ ନାନୀଙ୍କ ହାତରେ ଭାତଟା ଟିକେ ଖଟା ହେଇଯାଉଛି, ତ ସେଥିପାଇଁ ଏବେ ଖରାଦିନଟା ପୁରା ମୋ ଡ୍ୟୁଟି ଭାତ ବସେଇବାର, ନାହିଁ ତ ନାନୀ ସବୁବେଳେ ସକାଳୁ ସକାଳୁ ଭାତ ବସେଇ ଦିଅନ୍ତି। ଯେହେତୁ ମୁଁ ବସଉଛି ତ ଟିକେ ଲେଟ୍ରେ କରୁଛି, କାହିଁକିନା ସେ ପାଣି ବସେଇ ଦିଅନ୍ତି, ମୁଁ ଭାତ ବସେଇ ଦିଏ। ତ ଏଠି ଭାତ ବସେଇ ଦେଲି, ତା'ପରେ ରୁଟି କରିଦେବା ସେପଟକୁ ଟ୍ରାନ୍ସଫର୍ କରିକି, ତ ଏଠି ରୁଟି ବି ଶିଖିଦେବି। ତ ସେଇ ଭିତରେ ମିଷ୍ଟର ବି ପଳାଇ ଆସିବେ ଟିକେ ଡିଷ୍ଟର୍ବ କରିବା ପାଇଁ। ଆକ୍ଚୁଆଲି ମିଷ୍ଟର ସବୁବେଳେ ଆମେ ଯେତେବେଳେ ବି ରୋଷେଇ କରିଥିବୁ ସେ ରୋଷେଇ କରି ଆସିକି ଟିକେ ଗପସପ୍ ମଜାମସ୍ତି କରନ୍ତି, ତ ଫିଲହାଲ ତ ସେ ଆସିନାହାନ୍ତି କିନ୍ତୁ ଆସିଯିବେ। ତ ସେଇ ଭିତରେ ମୁଁ ରୁଟି ଶିଖି ଦେଉଛି, ତ ଆଉ ଟିକେ ପରେ ଆସିବେ, ଦେଖନ୍ତୁ ସେ ଆସିବା ପୂର୍ବରୁ ମୋତେ ଜଣା ପଡ଼ିଯାଏ। ତ ଆସେ ଏଠି ଖାଲି ଖୁଜୁ ଖୁଜୁ ଏବେ ଖୁପରେଇବେ, ତ କ୍ୟାମେରା ଥିଲା ଜାଣିନଥିଲେ, ତା'ପରେ ମୁଁ କହିଲି ଦେଖ ସେଇଠି କ୍ୟାମେରା ଅଛି। ତା'ପରେ ଆଳୁ ଗୋଟେ ଭାଜିକି ଖାଇବେ ସିଏ ତାୱାରେ, ରୁଟି ଶିଖିଲା ବେଳେ ସେ ଗୋଟେ ଆଳୁ ଭାଜିବେ, ଦେଖିପାରୁଥିବେ ତାୱାରେ ଗୋଟେ ସାଇଡ଼୍ରେ ଗୋଟେ ଆଳୁ ଅଛି। ମୁଁ ଆକ୍ଚୁଆଲି ରୁଟି ଆଉ ଆଳୁ ଭଜା କରିଦେବି ଖାଇବା ପାଇଁ ସକାଳ ଟାଇମ୍ଟା, କାରଣ ଆଜି ଆଉ ପଖାଳ ଖାଇବା ପାଇଁ ଇଚ୍ଛା ହେଉନି, ଆଉ ତ ସେଥିପାଇଁ ଭାବୁଛୁ ଟିକେ ରୁଟି ଫୁଟି କରିକି ଖାଇଦେବୁ। ତ ଏଇ ଭିତରେ ମୁଁ ରୁଟି ଫୁଟି ଶିଖିଦେବି, ତା'ପରେ ଭଜା ଭାଜି ବି କରିଦେବି। ତ ଆଜିର ଟିଫିନ୍ ବାସ୍ ଏତିକି, ଆଉ ଯେହେତୁ ହଟକେସ୍ଟା ସେପଟେ ଥିଲା ମୁଁ ତାସଲାରେ ରୁଟି ରଖିଦେଉଛି, ଆପଣମାନେ ଭାବିବେନି କି ରୁଟି ଶୁଖିଯିବ ବୋଲି, କାରଣ ଆମେ ସାଙ୍ଗେ ସାଙ୍ଗେ ଯେହେତୁ ଖାଇଦେବୁ ନା, ତ ମୁଁ ସେଥିପାଇଁ ତାସଲାରେ ରଖିଦେବି। ଖାଇବା ପିଇବା ଶେଷ, ଏବେ ଯାଉଛି ଲିମ୍ବ ଫୁଲ ବାଛିଦେବୁ, ଦେଖିପାରୁଥିବେ ଏଇଠି କେତେ ସାରା ଲିମ୍ବ ଫୁଲ ଆହୁରି ଏତିକି ରଖିଛି, କାହିଁକିନା ନନା ଆଉ ମିଷ୍ଟର କାଲି ଯାଇକି ପୁଣି ଲିମ୍ବ ଫୁଲ ତୋଳିକି ଆଣୁଛନ୍ତି, ସେଇଠି ତାଙ୍କର ଏଇଟା ବହୁତ ଫେଭରେଟ୍ ନା, କାହିଁକିନା ଫୁଲ ସିଜିନ୍ ପଳାଇଲା ଫୁଲ ମିଳିବନି, ତ ସେଥିପାଇଁ ଫୁଲ ତାକୁ ଯାଉଛୁ ଏବେ ଆମେ ନାନୀ କରମର ମିଶିକି ବାଛିଦେବୁ। ସେମ୍ ପ୍ରକାର ତରକାରୀ ହେବ, ପୂର୍ବଥର ଯେମିତି ସନ୍ତୁଳା ହେଇଥିଲା। ଆଚ୍ଛା ବାଛି ବଂଶୁ, କ'ଣ ନିମ୍ବ ଫୁଲ କ'ଣ ବାଛିବୁ? ଫୁଲ ରୁହିକି ନା ଫୁଲ, ହଁ ଆଉ ଏତିକି ଅଛି, ଚୋବେଇ କହ କେମିତି ଲାଗୁଛି। ଏବେ ମୁଁ ଏଠି ଲିମ୍ବ କଢ଼ ଭାଜି ନେଉଛି, ଭାଜିଲା ପରେ ହିଁ ଏଇଟାକୁ ଆମେ ସନ୍ତୁଳା କରିବା। ତ ପ୍ରିଭିୟସ୍ ଟାଇମ୍ ମୁଁ ଲିମ୍ବ କଢ଼ର ରେସିପି ବି ଦେଇଛି, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଦେଖିପାରିବେ, ମୋ ଭିଡ଼ିଓରେ ସବୁ ଅଛି ଲିମ୍ବ କଢ଼ ରେସିପି, ତ ସେଇଠି ଯାଇକି ଆପଣ ଫଟାଫଟ ଦେଖିପାରିବେ। ଆଉ ଏଇଠି ଆମର ଲଙ୍କା ଗଛ ଅଛି, ଆମର ସବୁ ଲଙ୍କା ଏମିତି ଡେମ୍ଫ ଛିଡ଼େଇକି ତାପରେ ପୁରେଇ ରଖାଯାଏ, ବହୁତ ଦିନ ରହିବ, କିନ୍ତୁ ଆମ ଲଙ୍କା ବହୁତ ଦିନ ଯାଏନି, ଦୁଇ ତିନି ଦିନରୁ ଅଧିକ ନୁହେଁ ନା, ଫଟ ଫଟ ସରିଯିବ। ଲଙ୍କାର ଗୋଟେ ଆଇଟମ୍ କିଛି କରିବା, କଲରା ଦେଖିବି ଆଉ। ତ ଏଠି ଫୁଲ ଗଛ ଚାଲିଛି, ଆମ୍ବ ଦେଖନ୍ତୁ, ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ନୁହଁ ଜିରା ଲଙ୍କା ଗୁଣ୍ଡ ଲୁଣ ପକେଇକି କଞ୍ଚା ଲଙ୍କା ଖାଇବା ହେଉଛି, କାହା କାହାକୁ ଭଲ ଲାଗେ କହିବେ। ନନା ନେଇକି ଆସିଲେ ତ, ନନା ଆଣିଲା ବେଳକୁ ମୋତେ ଇଚ୍ଛା ହେଲାଣି ଖାଇବାକୁ, ଆଉ ଏଇଠି ମୋର ଲିପ୍ ମୋର ଭିଡ଼ିଓ ଏଡ଼ିଟ୍ ଚାଲିଛି, ତା ସହିତ ଆମ୍ବ ଖିଆ ବି ଚାଲିଛି, ତମେ କ'ଣ ଖାଉଛ ଦେଖେଇଲା, ଫେଣି ଖାଉଛନ୍ତି, ଇଣ୍ଟର ମାନେ ଖେଳୁଛନ୍ତି, ତ କେଉଁ କେଉଁ ମାନଙ୍କ ଘର ଆଡ଼େ ଆମ୍ବ ମାନେ ଏମିତି ବଡ଼ ହେଲାଣି, କିଏ କିଏ ଖାଇଲେଣି କମେଣ୍ଟ କରି କହିବେ, ଯାହାର ଅଧିକ ଆମ୍ବ ଥିବ ଆମ ଘରକୁ ଟିକେ ପଠେଇଦେବେ, ମୋତେ ବହୁତ ଭଲ ଲାଗେ। ଠିକ୍ ଅଛି, ମୁଁ ପରେ କଥା ହେଉଛୁ, ଏଡ଼ିଟ୍ କରିଦେଲେ ଠିକ୍ ହେଲାଣି। ଆଜି ହେଲା ଲୋ ପୁଅ, କ'ଣ ତୁ ଯିବୁନି କହିଲ, ତୁ ଯିବୁନି କିଏ କହିଲା, ତାକୁ ତା ବାବା କହିଲେ ତୁ ଯିବୁନି, ଏକ୍ଚୁଆଲି ଏବେ ନାନୀ ନନା ମୁଁ ନାନୀ କହୁଛି।
एक्चुअली मैं नना और मिस्टर जाइंट चिकेन आने बोली तो राति आज हम चिकेन कसा आउ अटा रुटी तो जाइंट आनेपाई ये महाशय पचर गोड़े गोड़े जाइए अधा बाटे कहीदे तू जीवुनि से कांदी कांदी आसला कह तू जीवुनि बाबा कही तू जीवुनि बाबा आसले पचारू है कह बाबा मोटे के जाई था कुकुड़ा देखी था जमा देखनी आ तु चिकेन खाइबू टी खाइबू चिकेन चिकेन कलिजा चिकेन कलिजा हम सब कलिजा बहुत भल लगे चिकेन आज आसबर रुटी नानी रुटी बेलुच अटा चक टिकी सब प्रिपेरेसन हो चिकेन पियाज टमाटो कंचा लंका लुण चीनी टिके हलदी लंका गुंड हलदी चिकेन मसला आठ रहा गोटा मसला तेजपत्र आलू भी भजा चलती चिकेन भी धुआ हो जाए मसला भी बटा हो जाए तो ये आम चिकेन तरकारीटा बनवा तो मुझे टी देखे आपण मैंने देखी दिखा प्रिपरेशन चलची रोटी आ कोन एटा हो जी चिकन चिकन में टमाटर तो पके दो ना ठीक टमाटर पके दो पके दे टमाटर पड़ीला घंटा आबो आज रोटी निकटा को चिकन कसा ना रुटी चिकेन जहाँ लगे पूरा ढाबार खाला भाया लगे ना कि कस हाँ अठा कस ये चिकेन धुआई थुआ कलिजा पीस ना कि अंश पीस आलु भी भजा हो जा रुटी सेका चलती मसला सेपटे बसीचि अच्छा हाँ रुटी एगार चार पाँचटा हो छटा रुटी एक सांगे कर नौटा रुटी तो तीसटा चालीसटा रुटी एक सांगे करदेव गला मुझे खाईदेवि गरम प्रबल हो तेल थी ओके ठीक अच्छे मसलाटा कसी हो तो मसलाटा तो कसी हो मुझे अच्छी गाधिक आस प्रबल जोर गरम होचेन मानते ठिकना बाहर गरम से चुट्टी बुटी टेक सब अंठी कर देती हावाटा भी आज आसुनि बाहर बाबू थी एवं गाधी पड़ था रोसे सारे गाधेबा गाधी सारे मुझे आप कथा चिकेन भी देखे तो चिकेन में पानी दे देकी जाइली गाधे तो फाइनाली गाधे पड़े आसली हम ए बढ़िया लगुच पूरा फ्रेश फ्रेश तो ये चलो जी देखिए चिकेन रेडी पाखापाखी
ବଢ଼ିଆ ଲାଗୁଛି। କୋକୋମାନେ ରାତିରେ ଗାଧାନ୍ତି କହିବେ, ମୁଁ ସବୁବେଳେ ଗାଧାଏନି, ମୁଁ ପ୍ରାୟତଃ ସନ୍ଧ୍ୟାବେଳେ ଗାଧୋଇ ପଡ଼େ, କିନ୍ତୁ ଆଜି ଧୁଆଧୁଇ ହେଇଥିଲି, ଗାଧୋଇ ନଥିଲି। ବଟ୍ ଏବେ ମୋତେ ବହୁତ ଜୋରରେ ଗରମ ଲାଗିଲା, ଆଜି ମାନେ ପ୍ରବଳ ଗରମ ହେଉଛି କିଚେନ୍ରେ, ଝାଳରେ ପୁରା ଡ୍ରେସ୍ ଫ୍ରେସ୍ ଓଦା ହେଇଗଲା, ତ ମୋତେ କୋତରା ଲାଗିଲା, ମୁଁ ଯାଇ ଗାଧୋଇ ପଳାଇ ଆସିଲି। ତ ଏବେ ପୁରା ଫ୍ରେଶ୍ ଡ୍ରେସ୍ ବି କରିଦେଇଛି ଚେଞ୍ଜ, ତ ଫଟାଫଟ ଚଲନ୍ତୁ ଯିବା ଦେଖିବା ଚିକେନ୍ କେମିତି ହେଇଛି। ତ ଆମେ ଏବେ ଯାଉଛୁ ଖାଇବୁ, ତ କହିବି ରେସିପି କେମିତି ଲାଗିଲା ସମସ୍ତେ ଜାଣିଛନ୍ତି, ତଥାପି ମୁଁ ଆଉ ଥରେ ଦେଖାଇଦେଲି। ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ନନଭେଜକୁ ମସ୍ତ ଏନ୍ଜୟ କରନ୍ତୁ। ଲଭ୍ ୟୁ ଅଲ୍, ଟାଟା, ବାଏ।